ଗୁଜରାଟର ଖାବଡ଼ା ମରୁଭୂମିକୁ ମିଳିବ ନୂଆ ଜୀବନ। ଆଦାନୀ ଗ୍ରୁପ ନିର୍ମାଣ କରିବ ବିଶ୍ୱର ସବୁଠୁ ବଡ଼ ହାଇବ୍ରିଡ୍ ରିନ୍ୟୁଭଲ୍ ଏନର୍ଜି ପାର୍କ। ବର୍ତ୍ତମାନ ନେଟ୍ ଜିରୋ ହେବାକୁ ସମସ୍ତେ ପ୍ରୟାସରତ, ସେଥିପାଇଁ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର ବଢ଼ୁଥିବା ବେଳେ ଫସିଲ୍ ଫୁଏଲ୍ ଏନର୍ଜି ପ୍ଲାଣ୍ଟ ବସାଯାଉଛି। ଗ୍ରୀନ୍ ରିନ୍ୟୁଭଲ୍ ଏନର୍ଜି ପାଇଁ ଆଦାନୀ ଗ୍ରୁପ୍ ଗୁଜରାଟର ଖାବଡ଼ା ମରୁଭୂମିରେ କରିବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ ରିନ୍ୟୁଭଲ୍ ପାର୍କ। ଏ ଆଦାନୀ ଗ୍ରୁପ୍ର ବହୁ ପ୍ରତୀକ୍ଷିତ ପ୍ରକଳ୍ପ। 32,000 ଏକର ଅଞ୍ଚଳରେ ହେବାକୁ ଥିବା ଏହି ପ୍ରକଳ୍ପରୁ 20 GW ଗ୍ରୀନ୍ ଏନର୍ଜି ମିଳିବ। ଏହାକୁ ଖୁବ୍ କମ୍ ସମୟସୀମା ମଧ୍ୟରେ ସାରିବାକୁ ଯୋଜନା ରଖାଯାଇଥିବା ଆଦାନୀ ଗ୍ରୁପ୍ ପକ୍ଷରୁ କୁହାଯାଇଛି। ସୋଲାର ପ୍ୟାନେଲ ଏବଂ ୱିଣ୍ଡ ଟର୍ବାଇନ୍ରୁ ଏହି ବିଜୁଳି ଉତ୍ପାଦନ ହେବ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଏହି ପ୍ରକଳ୍ପ ନିର୍ମାଣ କରିବ। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ପ୍ରାଥମିକ ଭାବେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍କୁ 19,000 ହେକ୍ଟର ଜମି ମିଳିସାରିଛି। ଏହି ପାର୍କ ଯୋଗୁଁ ପାଖାପାଖି 1,00,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରତିବର୍ଷ ପାଖାପାଖି 5 କୋଟି ଟନ୍ କାର୍ବନ୍ ପ୍ରଦୂଷଣ ରୋକିହେବ। 2030 ସୁଦ୍ଧା ଭାରତ 500 GW ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏଥିରେ ଖାବଡ଼ା ରିନ୍ୟୁଏବଲ୍ ଏନର୍ଜି ପାର୍କର ବଡ଼ ଯୋଗଦାନ ରହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଅନ୍ଧାର ରାତିରେ ବି ଆମେ ରାସ୍ତାରେ, ରାତି ହେଲେ ଆପଣଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ, ଘରେ ଆପଣଙ୍କ ପରିବାର ସହିତ। କିନ୍ତୁ ଆମେ ଗାଁ ସହର ଘଟଣା ଦୁର୍ଘଟଣା ଖବର ସହ ରାତିରେ ବି, କାରଣ ଗରିବ ଅସହାୟ ଉପେକ୍ଷିତ ବାସହରା ଓ ଫୁଟପାଥରେ ଶୁଆଙ୍କ ଦୁଃଖ ହେଉ କିମ୍ବା ପୋଲିସ ଅପରାଧୀଙ୍କ ଛକା ପଛା, ଘରେ ସୁରକ୍ଷିତ ରୁହନ୍ତୁ, ନିଚ୍ଛକ ସତ ଦେଖନ୍ତୁ। ଆମର ବିଶେଷ କାର୍ଯ୍ୟକ୍ରମ ନାଇଟ୍ ପାଟ୍ରୋଲ ସୋମବାରରୁ ଶନିବାର ରାତି 11:30। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।